ଜୟନାନ ସାହୁ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ତାଙ୍କର ଗୋଟେ ନୂଆ ପହଚାନ ସୃଷ୍ଟି କରିସାରିଛନ୍। ତାଙ୍କର ଗାଇଥିବା ସବୁ ଗୀତ ମାନେ ମିଲିୟନ କ୍ରସ୍ କରୁଛେ ଆଉ ସୁପର ଡୁପର ହିଟ୍ ହେଉଛେ। ରିସେଣ୍ଟଲି ରାନୀଗୁରି ଯେନ୍ଟାକି ସୁପର ଡୁପର ହିଟ୍ ହେଇଥିଲା ତାର ମ୍ୟୁଜିକ୍ ଡାଇରେକ୍ଟର ବିଜୟନନ୍ଦ ଥିଲେ। ଏବେ ସେ ଆଉ ଗୋଟେ ସୁନ୍ଦର ଗୀତ ନେଇକରି ଆସୁଛନ୍। ଆସୁନ ଜାନମା ତାର ବାବଦେ ଭିଡ଼ିଓଟାକେ ଲାଷ୍ଟ ତକ ଦେଖୁନ୍। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିକରି ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ଜୁହାର, ମୁଁ ଏଜେ ଡଲି ଆପଣମାନଙ୍କୁ ସ୍ୱାଗତ କରୁଛନ୍ ସମ୍ବଲପୁରୀ ରିଭ୍ୟୁନେ। ଭାଇବ୍ସ ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ଜଲ୍ଦି ରିଲିଜ୍ ହେବାରକେ ଯାଉଛେ। ସରିଲୁ ଏଇ ଗୀତକେ ବହୁତ ସୁନ୍ଦର କରି ଗାଇଛନ୍, ସଙ୍ଗୀତରେ ସଜେଇଛନ୍ ଆଉ ଲେଖିଛନ୍ ସୁପର ଟ୍ୟାଲେଣ୍ଟେଡ୍ ବିଜୟନନ୍ଦ ସାହୁ। ଆଉ ତାଙ୍କର ସାଙ୍ଗେ ଗାଇଛନ୍ ସିଙ୍ଗର ଆକ୍ଟ୍ରେସ୍ ମଡ଼େଲ ଆୟୁଷୀ ପାଣି। ଆୟୁଷୀ ପାଣିକେ ଆପଣମାନେ ଆମର ଗାଁ ଏନ୍ତା ସୁପର ଡୁପର ହିଟ୍ ଗୀତରେ ଦେଖିସାରିଛନ୍। ଏଇ ଗୀତଟା ବହୁତ ଜଲ୍ଦି ଭାଇବ୍ସ ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ରିଲିଜ୍ ହେବା। ଆପଣମାନେ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉ। ଆଜିର୍ ଲାଗି ଏତ୍କି, ଫେର୍ ଗାଇବେ ଏଇଟା ନୂଆ ଭିଡ଼ିଓନେ। ଜୁହାର, ଜେମା ସମ୍ଲି।